ସରକାରଙ୍କର ଗୋଟେ ସୁଚିନ୍ତିତ ଯୋଜନା, ଏହି ସୁପରିକଳ୍ପିତ ଗୋଟେ ମାନେ ପ୍ଲାନ୍ ପ୍ରୋଗ୍ରାମ୍, ଏଥିରେ କୌଣସି ବିପଦ ହେବାର ଆଶଙ୍କା ନାହିଁ। ତେଣୁ ଆପଣମାନେ କେହି ଏଇ ସୂଚନା ମୁଁ ଦେଉଛି, ସମସ୍ତେ ଆଗ ବରେଇ ଟିକା ନିଅନ୍ତୁ, ଟିକା ହିଁ ଅମୋଘ ଅସ୍ତ୍ର ଆମ ପାଇଁ। ସେକେଣ୍ଡ ଫେଜ୍ ମାନେ ଆଜି ଆମେ 200-300 ଜଣଙ୍କୁ ଦେବା ପାଇଁ ଟାର୍ଗେଟ୍ ରଖିଛୁ। ଆମ ପାଖକୁ କ୍ୟାପିଟାଲ ହସ୍ପିଟାଲକୁ ଆମର ଟୋଟାଲ ଭୁବନେଶ୍ୱର ମିଶାଇକି 10,000 ଡୋଜ୍ ଆସିଛି। ଆମର ସେଥିରୁ ସ୍ୱାସ୍ଥ୍ୟ କର୍ମଚାରୀ ହେଉଛନ୍ତି କ୍ୟାପିଟାଲ ହସ୍ପିଟାଲର 1500। ଯେଉଁ ସବୁ 10,000 ଭିତରେ ସବୁ ସ୍ୱାସ୍ଥ୍ୟ କର୍ମଚାରୀ ଆମର ଅଛନ୍ତି, ସବୁ ୟୁନିଟ୍ 9, ୟୁନିଟ୍ 4, BMC, ଏମ୍ସ, କିମ୍ସ, ସମ୍, ବିଭିନ୍ନ ଜାଗାରେ ସବୁ ମିଶାଇ 10,000 ଡୋଜ୍ ଫାର୍ଷ୍ଟ ଫେଜ୍ ପାଇଁ ଆସିଛି। 25 ତାରିଖ ସୁଦ୍ଧା ସରିବ ବୋଲି ମୁଁ କାଲି TVରେ ଦେଖୁଥିଲି, ଯଦିଓ ଜଣାଯାଇନି 25 ତାରିଖ ସୁଦ୍ଧା।